ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତି ମହାରାଜା ଦିବ୍ୟ ସିଂ ଦେବଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପପ୍ରଶାସକ, ଏସ୍ପି, ପରିଚାଳନା କମିଟିର ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କ ଜମିଜମା ସମସ୍ୟା, କାର୍ତ୍ତିକ ମାସର ନୀତି ନିର୍ଘଣ୍ଟକୁ ମୋହର, ସେବାୟତ ଆବାସ ଯୋଜନା, ଆଦର୍ଶ ଗୁରୁକୁଳର ଅଗ୍ରଗତି ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ହୋଇପାରେ ଆଲୋଚନା। ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ ରହିଛି ସମସ୍ତଙ୍କର ନଜର। ପୂର୍ବରୁ ଗଜପତି ମହାରାଜା ଓ ପରିଚାଳନା କମିଟିର ସଦସ୍ୟ ରତ୍ନଭଣ୍ଡାର ମରାମତି ଆବଶ୍ୟକ ନେଇ ରଖିଥିଲେ ପ୍ରତିକ୍ରିୟା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆଲୋକ ଆଶୁତୋଷ ଆମ ରିପୋର୍ଟର ଯୋଡ଼ିଛନ୍ତି। ଆଲୋକ, ବୈଠକ 10:30 ପାଖାପାଖିରୁ ଆରମ୍ଭ ହୋଇଛି, ଏବେ ସୁଦ୍ଧା ବୈଠକ ଶେଷ ହେଲାଣି କି ନାହିଁ, ଏବଂ ବୈଠକରେ ଯାହା ଉପରେ ସମସ୍ତଙ୍କ ନଜର ରହିଛି ରତ୍ନଭଣ୍ଡାର ପ୍ରସଙ୍ଗ, ଏ ବାବଦରେ କୌଣସି ଆଲୋଚନା ହୋଇଛି, କିଛି ସୁରାକ ମିଳୁଛି? ଦେଖନ୍ତୁ ମାଧୁରୀ, ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ବୈଠକଟି ଜାରି ରହିଛି, ଏବଂ ପ୍ରାଥମିକ ସୂତ୍ରରୁ ଯାହା ଆଭାସ ଆମକୁ ମିଳିଛି, ପରିଚାଳନା କମିଟିର କିଛି ସଦସ୍ୟମାନେ ରତ୍ନଭଣ୍ଡାର ପ୍ରସଙ୍ଗରେ ଏଏସ୍ଆଇକୁ କାଉଣ୍ଟର କରିଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ଏଏସ୍ଆଇ 2-2 ଥର ଚିଠି ଲେଖିବା ପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏହାର କୌଣସି ଉତ୍ତର ରଖିନାହିଁ। ନିଶ୍ଚିତ ଭାବରେ ଏଠି ଦର୍ଶକ ବିଚାର କରିବେ ବାସ୍ତବରେ କଳାପାହାଡ଼ କିଏ, କାରଣ ଏଏସ୍ଆଇ 2-2 ଥର ଚିଠି ଲେଖି ଅବଗତ କରାଇଛି ରତ୍ନଭଣ୍ଡାର ସ୍ଥିତି ଅତ୍ୟନ୍ତ ଦୁର୍ବଳ, ଏହାର ମରାମତି ଆବଶ୍ୟକ। କିନ୍ତୁ ଏଏସ୍ଆଇର ଚିଠି ପରେ ମଧ୍ୟ 1.5 ମାସରୁ ଉର୍ଦ୍ଧ୍ୱ ବିତିଗଲାଣି ଏଏସ୍ଆଇର ଚିଠିକୁ, ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇ ସହିତ କୌଣସି ବୈଠକ କରିନାହିଁ, ଏପର୍ଯ୍ୟନ୍ତ ଏଏସ୍ଆଇର ଚିଠିର ପ୍ରତ୍ୟୁତ୍ତର ଦିଆଯାଇ ନାହିଁ, ଏପର୍ଯ୍ୟନ୍ତ ପରିଚାଳନା କମିଟି ସଦସ୍ୟ ମଧ୍ୟ ଏଏସ୍ଆଇଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିନାହାନ୍ତି। ସେ ନିଶ୍ଚିତ ଭାବରେ କହିପାରିବେ ଯେଉଁ କେଉଁଠି ନା କେଉଁଠି ଯେଉଁ ଏଏସ୍ଆଇକୁ ଦେଇକି ଯେଉଁ ଦୋଷ ଲଦାଲଦି ହେଉଛନ୍ତି, ଏବଂ ନିଜ ମୁଣ୍ଡ ଉପରୁ ଦୋଷ ଛଡ଼ାଇବାକୁ ଯେଉଁଭଳି ଭାବରେ ପରିଚାଳନା କମିଟି ସଦସ୍ୟ ହୁଅନ୍ତୁ ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର ଉଦ୍ୟମ କରୁଛି, ନିଶ୍ଚିତ ଏହା ଦର୍ଶକ ବିଚାର କରିବେ ବାସ୍ତବରେ କଳାପାହାଡ଼ କିଏ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ରତ୍ନଭଣ୍ଡାର ପ୍ରସଙ୍ଗ ଯାହା ଯିଏକି ପ୍ରାଥମିକ ପର୍ଯ୍ୟାୟରେ ଉଠିଥିଲା, ବର୍ତ୍ତମାନ ଯେହେତୁ ଜମିଜମା ସମସ୍ୟା, ସେବାୟତ ଆଦର୍ଶ ଗୁରୁକୁଳ, ସେବାୟତଙ୍କ ଘର ଆବାସ ଯୋଜନା ପ୍ରସଙ୍ଗ ଚାଲିଛି, ବୋଧହୁଏ ରତ୍ନଭଣ୍ଡାର ପ୍ରସଙ୍ଗ ସଭା ଶେଷରେ ମଧ୍ୟ ଉଠିପାରେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଏ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ପରିଚାଳନା କମିଟିର ସଦସ୍ୟମାନେ କୌଣସି ପ୍ରକାର ତଥ୍ୟ ଉପସ୍ଥାପନ କରିନାହାନ୍ତି, ପରିଚାଳନା କମିଟି ସଦସ୍ୟମାନଙ୍କର କୌଣସି ଆନ୍ତରିକତା ନାହିଁ। ଯଦି ପରିଚାଳନା କମିଟିର ସଦସ୍ୟମାନେ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଅଧିକାରୀମାନେ ହୁଅନ୍ତୁ, କେବଳ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ରତ୍ନଭଣ୍ଡାର ପ୍ରତି ସମ୍ବେଦନଶୀଳ ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ବୈଠକରେ ରତ୍ନଭଣ୍ଡାର ପ୍ରତି କୌଣସି ସମ୍ବେଦନଶୀଳ ଉତ୍ତର ରଖୁନାହାନ୍ତି, ବା ରତ୍ନଭଣ୍ଡାର ପ୍ରତି କୌଣସି ସନ୍ତୋଷଜନକ ଉତ୍ତର ରଖୁନାହାନ୍ତି। ତେବେ ନିଶ୍ଚିତ ଭାବରେ ଆମେ ଆଶା କରିବା, ଚଳିତ ଯେଉଁ ପରିଚାଳନା କମିଟି ବୈଠକ ଚାଲିଛି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ଯେହେତୁ ପୂର୍ବଥର ଗଜପତି ମହାରାଜ କହିଛନ୍ତି ରତ୍ନଭଣ୍ଡାର ମରାମତି ଜରୁରୀ ଆବଶ୍ୟକ ବୋଲି, ତେବେ ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ବାସ୍ତବରେ ଉଠୁଛି କି ନାହିଁ, ଯେହେତୁ ଗୋଟିଏ ଥର ରତ୍ନଭଣ୍ଡାର ପ୍ରସଙ୍ଗ ଉଠିକି ବର୍ତ୍ତମାନ ରତ୍ନଭଣ୍ଡାର ପ୍ରସଙ୍ଗ ବନ୍ଦ ହୋଇଯାଇଛି, କିନ୍ତୁ ବୈଠକ ଶେଷରେ ସବିଶେଷ ଜଣାପଡ଼ିବ ବାସ୍ତବରେ ରତ୍ନଭଣ୍ଡାରକୁ ନେଇ ପରିଚାଳନା କମିଟି କେତେ ତତ୍ପର ଅଛି, ଏବଂ ପରିଚାଳନା କମିଟିର ଗୁରୁଦାୟିତ୍ୱ ହେଉଛି, ଯଦି ରତ୍ନଭଣ୍ଡାର ଅସୁରକ୍ଷିତ ଥିବା କଥା ପରିଚାଳନା କମିଟି ନିଜେ ସ୍ୱୀକାର କରୁଛି, ପରିଚାଳନା କମିଟି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ କହିବା କଥା, ଯେହେତୁ ପରିଚାଳନା କମିଟିରେ ରତ୍ନଭଣ୍ଡାର ପ୍ରସଙ୍ଗ ପାରିତ ହେଲେ ହିଁ ରାଜ୍ୟ ସରକାର ଆଇନ ବିଭାଗ ତାକୁ ଅନୁମୋଦନ କରିବେ। ତେବେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଠୋସ୍ ପଦକ୍ଷେପ ପରିଚାଳନା କମିଟି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଆଯାଇ ନାହିଁ। ତେବେ ବୈଠକ ଶେଷ ପରେ ସମସ୍ତଙ୍କ ନଜର ରହିଛି ବାସ୍ତବରେ ରତ୍ନଭଣ୍ଡାର ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଗଜପତି ମହାରାଜ, ପରିଚାଳନା କମିଟି ସଦସ୍ୟ ଏବଂ ଏଏସ୍ଆଇ। କିନ୍ତୁ ଗୋଟେ କଥା ଆମେ ମାଧୁରୀ କହିପାରିବା, ଏଏସ୍ଆଇ ତରଫରୁ ପୂରାପୂରି ତତ୍ପରତା ଦେଖାଯାଇଛି, ଗୋଟିଏ ଥର ନୁହଁ 2-2 ଥର ଚିଠି କରାଯାଇଛି, ଚିଠି ପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ଆଇନ ବିଭାଗ ହୁଅନ୍ତୁ, ଏଏସ୍ଆଇର ଚିଠି ଉପରେ କୌଣସି ପ୍ରତ୍ୟୁତ୍ତର ରଖିନାହାନ୍ତି, ରତ୍ନଭଣ୍ଡାରକୁ ହସ୍ତାନ୍ତର ମଧ୍ୟ ଏଏସ୍ଆଇକୁ କରାଯାଇ ନାହିଁ, ଯାହାଫଳରେ କି ରତ୍ନଭଣ୍ଡାର ମରାମତି କରିବାରେ ବିଳମ୍ବ ହେଉଛି। କିନ୍ତୁ ନିଶ୍ଚିତ ଭାବରେ ବୈଠକ ଶେଷରେ ହିଁ ଜଣାପଡ଼ିବ ବାସ୍ତବରେ ରତ୍ନଭଣ୍ଡାର ପ୍ରସଙ୍ଗ କେତେ ଦୂର ଉଠିଲା, ଏବଂ ଯଦି ରତ୍ନଭଣ୍ଡାର ପ୍ରସଙ୍ଗ ନ ଉଠୁଛି, ନିଶ୍ଚିତ ଭାବେ ଦର୍ଶକ ମଧ୍ୟ ଏହା ବିଚାର କରିବେ ଯେ ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆନ୍ତରିକତା ରାଜ୍ୟ ସରକାରଙ୍କ ନାହିଁ, ଯାହା ଚର୍ଚ୍ଚା ଚାଲିଛି ବାହାରେ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ବୋଧହୁଏ ସବୁ ଲୁଟ୍ ହେଇଛି, ତାହା ବୋଧହୁଏ ସତ୍ୟତା ପ୍ରତିପାଦନ ହେବ, ଯାହାଫଳରେ ରାଜ୍ୟ ସରକାର ଡରୁଛନ୍ତି, ଆଇନ ବିଭାଗ ଡରୁଛନ୍ତି ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ହାତ ମାରିବାକୁ। ତେବେ ଦେଖିବାକୁ ବାକି ରହିଲା ବୈଠକ ଶେଷ ପରେ ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ କ'ଣ ଆଲୋଚନା ହେଉଛି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ମାଧୁରୀ, ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବୈଠକ ପରେ କ'ଣ ନିଷ୍କର୍ଷ ଆସୁଛି ତାହା ପୁରା ଓଡ଼ିଶାବାସୀଙ୍କର ନଜରରେ ରହିଛି।